ପାପଲୁ ଦେଖେ ବାବା କ'ଣ କରୁଛନ୍ତି, ଦେଖ ପାପଲୁ, ପାପଲୁ କୁଆଡ଼େ ବୁଲିବାକୁ ଆସିଛ, କ'ଣ କରୁଛ ପାପଲୁ, ପାପଲୁ ମାର୍କେଟ କ'ଣ ଦେଖୁଛି, ପାପଲୁ ଦେଖୁଛି କ'ଣ ମାର୍କେଟ ଆସି କ'ଣ ବାବା କ'ଣ କହୁଛନ୍ତି, ପାପଲୁ ଦେଖୁଛି, ପାପଲୁ ପାପଲୁ କ'ଣ କରୁଛ, ବୁଲିବାକୁ ଆସିଛ ପାର୍କ, ପାର୍କ ବୁଲିବାକୁ ଆସିଛ, ସେ ଆସିଛି କେକ୍ ଖାଇବାକୁ ପାପଲୁ, ପାପଲୁ ଆସିଛି କେକ୍ ଖାଇବ, ଥଣ୍ଡା ପିଇବାକୁ, ଦୁଷ୍ଟ ହେବ, ହେଲେ ଦୁଷ୍ଟାମି କରୁଛି, କିଏ ଖାଇବ କେକ୍ ଏବେ, ପାପଲୁ ଦେଖିଲୁ, ପାପଲୁ କ'ଣ ହାତ ମାରି ଦେଖିଲାଣି, କ'ଣ ସିଏ କ'ଣଟା ବା ପାପଲୁ ଦେଖୁଛି, କ'ଣଟା ଏଗୁରା ସବୁ କ'ଣଟା, ସେ ଭିଡ଼ି ଦେବ ଗଛ, ଗଛ ଦେଖୁଛି ସିଏ, କ'ଣ ସେଇଟା ଗଛଟା ନବୁ କି ପାପଲୁ, ନବୁ କ'ଣ, ହଁ ନବୁ, ହଁ ପାପଲୁ କ'ଣ କହୁନ, କିଛି କହୁନ, ପାପଲୁ ଗଛ ଦେଖି ଭଲ ଦେଖାଯାଉଛି, ଦେଖି ଯା ଗଛ ହାତ ମାରିକି ଦେଖୁଛି, ଏଟା ଚିତ୍ର ହେଇଛି, କିଏ ଖାଇବ ଦେଖିଲ, କୋ କେକ୍ ଖାଇବ, କୋ କେକ୍ ଖାଇବ, କେକ୍ ଖାଇବ ସବୁ ଯାକ, ଏ ଦେଖ କେକ୍ କ'ଣ କଲା ହାତରେ ଚକଡ଼ିକି, ଇରେ ଇରେ ଏ କ'ଣ କଲା ମୁହଁରେ ଲଗେଇକି, କ'ଣ ପାଇଁ ଏମିତି କଲୁ, ଆ ନା ଦେଖ ଦେଖ କ'ଣ ଏମିତି କରୁଛୁ, ଦେଖିଲୁ କେତେ ଅସନା କରିଦେଲୁ ହାତଟାକୁ, ଆ ଏ ଦେଖେ ବାପୁ କେକ୍ ଖାଇଦିଅ, କେକ୍ ଖାଇଦିଅ, କେକ୍ ଖାଇଦିଅ, ହାତ ପୋଛି ଦିଅ ତାପରେ ଖାଇବ, ପୋଛି ଦିଅ ତାପରେ ପୁଣି ଖାଇବୁ, କୋଉ କେକ୍ ଖାଇବୁ, ଚକୋଲେଟ୍ ଖାଇବୁ, କୋଉ କେକ୍ ଖାଇବୁ, ଆଗ ହାତରେ କହିଲା ଖାଇବି, ଆଉ ଆଙ୍କେ ଖାଇବୁ, ଦେଖେ କେମିତି ଲାଗୁଛି କହିବୁ, ହେଲା କେମିତି ଲାଗୁଛି, ଟେଷ୍ଟି ଭଲ ଲାଗୁଛି ବାପୁ, କହିବୁ ନା ଆଉ ଭଲ କି କ'ଣ, କ'ଣ ମାମା ବି ଖାଇବେ, ବାପୁ ଖାଇଦେ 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 ଖାଇ, ଭଲ ଲାଗୁଛି ବାପୁ, କ'ଣ କିଏ ଖାଇଲେ, ମାମା ଖାଇଦେଲେ, ବାପୁ ଅନେଇଛି ମାମା ଖାଇଦେଲେ, ମୋତେ ଦେଲେନି, ଦେ ଖାଇଦେ ଖାଇଦେ ଆଙ୍କ ଦେ ଖାଇଦେ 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 ଖାଇଦେ, ବାପୁ ବାପୁ ଆ ଏଇ ଦେ ମାମା ଖାଇଦେଲେଣି, ଖାଇଦେ ଖାଇଦେ ଖାଇଦେଲେ ମାମା ସବୁ ଖାଇଦେବେ।